ନାମକ ଜଣେ ମହିଳା ତାଙ୍କ ଝିଅ ମନି ଓ ପୁଅ ରାଜୁ ସହିତ ରହୁଥିଲା। ସିଏ ଗୋଟେ ଛୋଟ ପାନର ଦୋକାନ ଚଳାଉଥିଲା ଆଉ ସେଥିରୁ ସେ ନିଜ ଘରର ଆବଶ୍ୟକତା ପୂରଣ କରୁଥିଲା। ସିଏ ଏକ କୁଡ଼ିଆରେ ରହୁଥିଲା ଯାହାର ଛାତ ଅଧା ଭାଙ୍ଗି ଯାଇଥିଲା ଆଉ ବର୍ଷା ଫଳରେ ସେଥିରେ ପାଣି ଭରି ଯାଉଥିଲା। ରଜନୀ ସବୁଦିନ ପରି ନିଜ ଦୋକାନରେ ବସି ପାନ ବିକ୍ରି କରୁଥିଲା। ମୁନି ଆସି ତାକୁ କହିଲା, ବାହାରେ ହାୱା ବହୁତ ଜୋରରେ ଚାଲୁଛି। ସେ ତାର କଥା ଉପରେ ଧ୍ୟାନ ଦେଲା ନାହିଁ। କିଛି ସମୟ ପରେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା ଆଉ ଝଡ଼ ବି ଆସିଗଲା। ଏବେ ରଜନୀ ମୋନି ଓ ରାଜୁକୁ ସେଇ କୁଡ଼ିଆ ଘର ଭିତରେ ଗୋଟିଏ ଛୋଟ ଜାଗାରେ ବସେଇ ଦିଏ ଯୋଉଠିକି ପାଣି ଆସିପାରୁନଥିଲା। କିନ୍ତୁ ସେ ନିଜେ ବହୁତ ଭିଜି ଯାଇଥିଲା। ମା, ତମେ ସେଠି ଦୋକାନ ଭିତରେ ବସିକି ଓଦା କାହିଁକି ହଉଛ? ସେ ଦୋକାନଟାକୁ ବନ୍ଦ କରିଦେଇକି ଏଇଠିକି ଆସ ବସିଯାଅ, ନହେଲେ ବହୁତ ଜୋରରେ ଭିଜିଯିବ। ନାଇଁରେ ମନି ଝିଅ, ତୁ ଆଉ ରାଜୁ ମିଶିକରି ସେଇଠି ବସ। ସେଠୁ ଜମା ବି ଉଠିବନି, ନହେଲେ ଓଦା ହେଇଯିବ। ଆଉ ରାଜୁ, ତୁ ମନିକୁ ଟିକେ ଭଲ ଭାବରେ ଧରିକି ରଖିତାରେ ପୁଅ। ବହୁତ ଜୋରରେ ପବନ ହଉଛି, ମନିକୁ ଆଘାତ ଲାଗି ଯାଇପାରେ। ତାର ଧ୍ୟାନ ରଖ। ଏବେ ରାଜୁ ମନିକୁ କଷି କରି ଧରିନେଲା ଆଉ ନିଜେ ପାଣିରେ ଟିକେ ଟିକେ ଓଦା ବି ହେଇଯାଉଥିଲା। ରଜନୀ ଏକଥା ଦେଖି ଉଦାସ ହେଇଗଲା, କାହିଁକି ନା ସେ ନିଜ ପିଲାମାନଙ୍କର କୌଣସି ବି ସାହାଯ୍ୟ କରିପାରୁନଥିଲା। କିନ୍ତୁ ସେତିକି ବେଳେ ତାର ନଜର ପାଣିରେ ଓଦା ହଉଥିବା ଗୋଟେ ବେଙ୍ଗ ଉପରେ ପଡ଼ିଲା। ବେଙ୍ଗଟି ଓଦା ହେଇ ଛଟପଟ ହଉଥିଲା। ରଜନୀକୁ ଏ କଥା ଦେଖି ସେ ବେଙ୍ଗ ଉପରେ ବହୁତ ଦୟା ଆସିଗଲା ଆଉ ସେ ଦୋକାନ ଭିତରୁ ପାନର ବହୁତ ବଡ଼ ଗୋଟେ ପତ୍ରଟେ ଉଠେଇ ସେ ବେଙ୍ଗ ଉପରେ ରଖିଦେଲା ଆଉ ତାକୁ ଢାଙ୍କି ଦେଲା, ଯାହା ଫଳରେ ପାଣିରୁ ସେ ବଞ୍ଚିଯିବ। ମା, ତମେ ଏଇ କଣ କରୁଛ ଯେ? ଦୋକାନ ବନ୍ଦ କର ଆଉ ଏଠିକି ଆସ। ଏବେ କେହି ବି ଆଉ ଆସିବେନି ତମ ପାଖକୁ ପାନ ନେବା ପାଇଁ। ନାଇଁରେ ପୁଅ, ସେମିତି କୁହନ୍ତୁନି। ଭଗବାନ ଜାଣିଥିବେ ଯଦି କାହାକୁ ପଠେଇ ଦେବେ। ମୁଁ ଠିକ ଅଛି, ତୁ ଖାଲି ମୋନିର ଧ୍ୟାନ ରଖ। ରଜନୀ ଆଉ ତା ପିଲାଙ୍କର କଥା ଆଉ ସେ ବେଙ୍ଗର ସାହାଯ୍ୟ, ଏ ସବୁ ଗୋଟେ ଗଛ ଉପରେ ବସିଥିବା ପରି ଦେଖିନିଏ ଆଉ ତାକୁ ରଜନୀ ଭିତରେ ବହୁତ ଦୟାଳୁତା ଆଉ ନିଜ କାମ ପାଇଁ ଏକାଗ୍ରତା ନଜର ଆସେ। ଏବେ ସିଏ ରଜନୀର ପରୀକ୍ଷା ନେବା ପାଇଁ ଗୋଟେ ବୁଢ଼ୀର ବେଶ ଧାରଣ କରି ତା ଦୋକାନକୁ ଯାଏ। ଆରେ ମାଉସୀ, ତମେ ଏତେ ବର୍ଷାରେ କୁଆଡେ ଯାଉଛ? ଏଇଠି ଟିକେ ବସ, ଯେତେବେଳେ ବର୍ଷା କମିଯିବ ତାପରେ ଯିବ, ନହେଲେ ଓଦା ହେଇଯିବ ଆଉ ତମର ଦେହ ବି ଖରାପ ହେଇଯିବ। ରଜନୀର କଥା ଶୁଣି ବୁଢ଼ୀକୁ ବହୁତ ଭଲ ଲାଗିଲା ଆଉ ସିଏ ନିଜର ଅସଲ ରୂପକୁ ମାନେ ପରୀ ରୂପକୁ ପଳେଇ ଆସିଲା। ତାକୁ ଏମିତି ରୂପ ବଦଳୁଥିବାର ଦେଖି ଦୁଇ ଜଣ ଛୁଆ ଡରିଗଲେ। ଠିକ ସେତିକି ବେଳେ ପରୀ ସେ ଦି ଜଣଙ୍କୁ ଶାନ୍ତ କରେଇଦେଲା ଆଉ ରଜନୀର ପ୍ରଶଂସା କରି କହିଲା, ବା ରଜନୀ ଭଉଣୀ, ଆଜି ତମକୁ ଏମିତି ଦେଖି ମତେ ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ମୁଁ ପୃଥିବୀ ପୃଷ୍ଠରେ ଏମିତି ଗୋଟେ ମାନବକୁ ଦେଖିଲି ଯିଏ ବହୁତ ଦୟାଳୁ ଆଉ ସ୍ନେହୀ। ମୁଁ ତମ ଉପରେ ବହୁତ ଖୁସି ଅଛି। ଯୋଉ ପ୍ରକାରରେ ତମେ ଏଇ ଛୋଟ ବେଙ୍ଗଟିର ଜୀବନ ବଞ୍ଚେଇଲ, ଠିକ ସେମିତି ହିଁ ଏବେ ମୁଁ ତମ ସମସ୍ତଙ୍କୁ ଏ ବର୍ଷା ପାଣିରୁ ବଞ୍ଚେଇ ଦେବି। ଏଇ ନିଅ ପାନର ଗୋଟେ ପତ୍ର। ଏବେ ଯେବେ ବି ବର୍ଷା ହବ, ତମେ ଏଇ ପତ୍ରକୁ ନିଜ ଛାତ ଉପରେ ରଖିଦବ। ଇଏ ଆପେ ଆପେ ନିଜ ହିସାବରେ ଜାଗା ବନେଇ ନବ ଆଉ ତମ ଛାତକୁ ଭରିଦବ। ଆଉ ଇଏ କୁହୁକ ଆଉ ୟା ଭିତରେ ଅଲୌକିକ ଶକ୍ତି ବି ଅଛି, ସେଥିପାଇଁ ଇଏ କେବେ ବି ଖରାପ ହବନି। ଖାଲି ତମେ ଏଇ ପତ୍ରକୁ କେବେ ଖାଇବ ନାହିଁ। ଏତିକି କହି ପରୀ ସେଠାରୁ ଗାୟବ ହେଇଯାଏ। ବର୍ଷା ବହୁତ ଜୋରରେ ହଉଥାଏ। ତାରି ଫଳରେ ରଜନୀ ତୁରନ୍ତ ସେ ପତ୍ରକୁ ନିଜ କୁଡ଼ିଆ ଘର ଭିତରର ଛାତ ଉପରେ ନେଇ ରଖିଦେଲା। ପତ୍ର ଏବେ କୁହୁକ ଫଳରେ ଏତେ ବଡ଼ ହେଇଯାଏ କି ସେ କୁଡ଼ିଆ ଘରର ସମ୍ପୂର୍ଣ୍ଣ ଛାତ ଭରି ହେଇଯାଏ, ଯାହା ଫଳରେ ବର୍ଷାର ଗୋଟେ ବୁନ୍ଦା ବି ଛାତ ଉପରୁ ଖସି ସେ କୁଡ଼ିଆ ଘର ଭିତରକୁ ପଶିପାରେ ନାହିଁ ଆଉ ପିଲାମାନେ ପାଣି ଦ୍ୱାରା ଓଦା ହେଉଥିବାରୁ ବଞ୍ଚିଯାଆନ୍ତି ମଧ୍ୟ। ସେଇଥିପାଇଁ ସେ ତିନି ଜଣ ଏବେ ବହୁତ ଖୁସି ଥାନ୍ତି। ଦେଖିଲ ପିଲାମାନେ, ଯଦି ତମେ କାହାର ସାହାଯ୍ୟ କରିବ, ତାହେଲେ ଭଗବାନ କୌଣସି ନା କୌଣସି ରୂପରେ ତୁମର ନିଶ୍ଚୟ ସାହାଯ୍ୟ କରିବା ପାଇଁ କୌଣସି ନା କୌଣସି ବେଶରେ ଆସି ପହଞ୍ଚିଯିବେ। ସେଇଥିପାଇଁ ଆମମାନଙ୍କୁ ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ କରିବା ଉଚିତ। ଏ କାର୍ଯ୍ୟ ଭଗବାନଙ୍କୁ ବହୁତ ଭଲ ଲାଗେ। ହଁ ମା, ଆମେ ବୁଝିଯାଇଛୁ। ଆପଣଙ୍କର ଦୟା ଓ ସଚ୍ଚୋଟ ଭାବ ଫଳରେ ପରୀରାଣୀ ଆମର ସାହାଯ୍ୟ କରିଛନ୍ତି। ପରୀରାଣୀଙ୍କର ଜୟ ହଉ, ପରୀରାଣୀଙ୍କର ଜୟ ହଉ। 2 ଦିନ ପରେ ବର୍ଷା କମିଯାଏ ଆଉ ପାଗ ଟିକେ ସଫା ହେଇଯାଏ। ଏବେ ସେ କୁହୁକ ପାନର ପତ୍ର ଆପେ ଆପେ ଛୋଟ ହେଇଯାଏ ଆଉ ରଜନୀ ତାକୁ ଉଠେଇ ସମ୍ଭାଳି କରି ନିଜ କୁଡ଼ିଆ ଘର ଭିତରେ ରଖିଦିଏ ଆଉ ନିଜ ଛୁଆମାନଙ୍କୁ ସେ ପତ୍ର ସହିତ ଖେଳିବା ପାଇଁ ସଫା ସଫା ମନା କରିଦିଏ। ଗୋଟେ ଦିନ ରଜନୀ ପାନର ପତ୍ରକୁ ନବା ପାଇଁ ବାହାରକୁ ଯାଇଥାଏ ଆଉ ସେତିକି ବେଳେ ରାଜୁ ଆଉ ମୋନି ସେ କୁହୁକ ପାନ ପତ୍ରକୁ ବାହାର କରି ସେ ବଡ଼ ଆଉ ଛୋଟ କେମିତି ହୁଏ ଏ କଥା ଦେଖିବା ପାଇଁ ତା ସହିତ ଖେଳିବାକୁ ଲାଗନ୍ତି। କିନ୍ତୁ ସେତେବେଳେ ହଠାତ୍ ଗୋଟେ ପବନର ସୁଅ ଆସେ ଆଉ ସେ ପତ୍ରକୁ
ପବନରେ ଉଡେଇକି ନେଇଯାଏ। ରାଜୁ ପତ୍ର ପଛେ ପଛେ ଦୌଡ଼ିବାକୁ ଲାଗେ, କିନ୍ତୁ ପତ୍ର ବହୁତ ଦୂରକୁ ଚାଲି ଯାଇଥାଏ। ସେଥିପାଇଁ ଉଦାସ ହେଇ ରାଜୁ କୁଡ଼ିଆ ଘର ଭିତରକୁ ପଳେଇ ଆସେ। ଆଉ ମନିକୁ କୁହେ, ମନି ଦେଖେ, ତୁ ମାକୁ ଏ ପତ୍ର ବିଷୟରେ କିଛି ବି କହିବୁନୁ। ଯେବେ ତାଙ୍କୁ ନିଜକୁ ନିଜେ ଜଣା ପଡିବ, ସେତିକି ବେଳେ ସବୁ ସତ କଥା ଆମେ ମାକୁ କହିଦବା। କିନ୍ତୁ ସେତେ ପର୍ଯ୍ୟନ୍ତ ମାକୁ ଏ ବିଷୟରେ କିଛି ବି କହିବୁନୁ, ଲୁଚେଇକି ରଖିବୁ, ନହେଲେ ମା ମତେ ବହୁତ ବାଡେଇବେ। ଠିକ ଅଛି ଭାଇ, ମୁଁ ମାଙ୍କୁ କିଛି ବି କହୁନି, କିନ୍ତୁ ଏ ପତ୍ର ତମ ପାଇଁ ପବନରେ ଉଡିଗଲା, ସେଥିପାଇଁ ମାଙ୍କ ସାମ୍ନାରେ ମୋ ନାଁ ନବନି କହିଦଉଛି। ଏବେ କିଛି ସମୟ ପରେ ହିଁ ରଜନୀ ପତ୍ର ନେଇ ବଜାରରୁ ଘରକୁ ଆସିଯାଏ। ଆଉ ପାନର ପତ୍ରକୁ ବିଛେଇ କରି ତାକୁ ଶୁଖେଇ ଦେଇ ସଫା କରିବାକୁ ଲାଗେ, ଯାହା ଫଳରେ କାଲି ସେ ଦୋକାନରେ ବସି ପାନ ବିକ୍ରି କରିପାରିବ। ମୁନି ଦ୍ୱାରା ରହି ହେଲା ନାହିଁ, ଆଉ ସିଏ ସେ ପତ୍ରବାଲା କଥା ରଜନୀକୁ ଯାଇ କହିଦେଲା। ରଜନୀ ବହୁତ ଚିନ୍ତିତ ହେଇଗଲା, ଆଉ ସେ ପତ୍ରକୁ କୁଡ଼ିଆ ବାହାରେ ଏପଟେ ସେପଟେ ବହୁତ ଖୋଜିବାକୁ ଲାଗିଲା, କିନ୍ତୁ ସେ ପତ୍ର ତାକୁ କୋଉଠି ବି ମିଳିଲା ନାହିଁ। ଏବେ ରଜନୀ ବହୁତ ଉଦାସ ହେଇଗଲା, ଆଉ ସେ ରାଜୁ ଉପରେ ବହୁତ ରାଗି ଯାଇଥିଲା। ସେଥିପାଇଁ ସେ ରାଜୁକୁ ବହୁତ ଗାଳି କଲା। ମା, ମତେ କ୍ଷମା କରିଦିଅ। ମୁଁ ତ ଖାଲି ପତ୍ର ବଡ ଆଉ ଛୋଟ କେମିତି ହୁଏ ଏ କଥା ଦେଖିବା ପାଇଁ ତାକୁ ବାହାର କରିଥିଲି, ଆଉ ସିଏ ହାୱାରେ ଉଡିଗଲା। ଏବେ ରଜନୀ ସେ ପତ୍ର ପାଇଁ ବହୁତ ଚିନ୍ତିତ ରହିବାକୁ ଲାଗିଲା, କାହିଁକି ନା ସେ ଜାଣିଥିଲା କି ଏବେ ଯଦି ବର୍ଷା ହବ ତ ତାର ଛାତରୁ ପୁଣି ଥରେ ପାଣି ଗଳିବାକୁ ଲାଗିବ, ଆଉ ତାକୁ ଆଉ ତା ପିଲାମାନଙ୍କୁ ପୁଣି ଥରେ ପାଣିରେ ଓଦା ହେବାକୁ ପଡିବ। ଗୋଟେ ଦିନ ରଜନୀର ଦୋକାନକୁ ଗୋଟେ ଗାଁର ଲୋକ ଆସେ, ଆଉ ତାକୁ କୁହେ, ରଜନୀ ଭଉଣୀ, ଗୋଟେ ପାନ ଦେଲ। ଏଇ ନିଅନ୍ତୁ ଭାଇ, ଆଉ ଶୁଣନ୍ତୁ, ଆଉ କୁହନ୍ତୁ, ପିଲାମାନେ କେମିତି ଅଛନ୍ତି ଆପଣଙ୍କର? କଣ କହିବି ରଜନୀ ଭଉଣୀ, ପୂର୍ବଥର ଯୋଉ ଝଡ଼ ବର୍ଷା ହେଲା, ସେଥିରେ ମୋର ଦିଟା ଯାକ ଛୁଆଙ୍କର ଦେହ ବହୁତ ଖରାପ ହେଇଗଲା। ଆଉ କାଲି ଟିଭିରେ ସମାଚାର ଆସୁଥିଲା କି ଏଇ 2-3 ଦିନ ପରେ ପୁଣି ଥରେ ଜୋରରେ ବର୍ଷା ତୋଫାନ ହବ। ଭଗବାନ ବଞ୍ଚାଉ ଏ ବର୍ଷା ତୋଫାନରୁ ଆମକୁ, ଏ ପ୍ରଭୁ। କଥା ଶୁଣିବା ମାତ୍ରେ ପୁଣି ଥରେ ଉଦାସ ହେଇଗଲା, ଆଉ ନିଜ କୁଡ଼ିଆ ଘରର ଛାତକୁ ସମ୍ଭାଳିବା ପାଇଁ ଘାସ ବୃଛ ଆଣିକି ତା ଉପରେ ବିଛେଇ ଦେଲା, ଯାହା ଫଳରେ ବର୍ଷାର ପାଣି ଭିତରକୁ ନ ଆସିପାରେ। ସିଏ ସେ ପତ୍ର ଗୁଡାକୁ ଆଣିକି ବିଛେଇ ଥାଏ କି ଠିକ ସେତିକି ବେଳେ ପବନ ଆସିବାକୁ ଲାଗିଲା। ଜୋରରେ ପବନ ଆସିବା ସହିତ ଚତୁଃପାର୍ଶ୍ୱରେ ଧୂଳି ଉଡିବାକୁ ଲାଗିଲା, ଆଉ ଲୋକମାନଙ୍କର ବଞ୍ଚାଅ ବଞ୍ଚାଅର ଚିତ୍କାର ଶୁଭିବାକୁ ଲାଗିଲା। ଠିକ ସେତିକି ବେଳେ ଝଡ଼ ତୋଫାନ ଆସିଯାଏ, ଆଉ ରଜନୀର ଛାତ ପୁଣି ଥରେ ପାଣିରୁ ବର୍ଷିବାକୁ ଲାଗେ। ସିଏ ଏବେ 2 ଜଣ ଛୁଆମାନଙ୍କୁ ନିଜ ହାତରେ ଦବେଇ କୁଡ଼ିଆ ଭିତରେ ଗୋଟେ କୋଣରେ ଯାଇ ବସି ପଡେ, ଆଉ ସମ୍ପୂର୍ଣ୍ଣ ଓଦା ହେଇଯାଇଥାଏ। ହେ ଭଗବାନ, ଆମର ସାହାଯ୍ୟ କର, ନହେଲେ ଆମେ ଏମିତି ଥଣ୍ଡାରେ ଓଦା ହେଇ ହେଇ ମରିଯିବୁ। ଏବେ ରାଜୁ ରଜନୀକୁ ସେ କୁଡ଼ିଆ ଘର ଉପରକୁ ଦେଖିବା ପାଇଁ ଇସାରା କରେ। ରଜନୀ ଦେଖେ କି ସେଇ ପାନର ପତ୍ର ତା ଛାତ ଉପରେ ଉଡି କରି ଆସି ରହିଯାଇଥାଏ, ଆଉ ସେ ମନକୁ ମନ ସମ୍ପୂର୍ଣ୍ଣ ଛାତକୁ ଭରି ଦେଇଥାଏ। ଏବେ ପାଣି ତଳେ ଗଳିବା ବନ୍ଦ ହେଇଯାଇଥାଏ, କିନ୍ତୁ ସେତିକି ବେଳେ ଗାଁର ଅନ୍ୟ ଲୋକମାନେ ଏଇ କଥା ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ରଜନୀର ଛାତର ଛପର ଏବେ ଯାଏ ବି ହେଇନି, ଆଉ ସେ ରଜନୀକୁ ନିଜ ଘର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମାଗନ୍ତି। ଆରେ, କିନ୍ତୁ ଆପଣ ସମସ୍ତେ ମୋ କୁଡ଼ିଆ ଭିତରକୁ କେମିତି ଆସିପାରିବେ, କାହିଁକି ନା ଇଏ ବହୁତ ଛୋଟ ଘରଟା। ରଜନୀ, ଆମେ ତମର ଏଇ କୁଡ଼ିଆ ଘର ସାହାରାରେ ଏଇ ବାହାରେ ରହିଯାଉଛୁ। ଠିକ ଅଛି, ଆପଣମାନେ ବାହାରେ ଛିଡା ହେଇଯାଆନ୍ତୁ, ଆଉ ଯେତିକି ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି ସେମାନେ କୁଡ଼ିଆ ଭିତରକୁ ଆସି ଗୋଟେ ଜାଗାରେ ବସିଯାଆନ୍ତୁ। ଏବେ ସମସ୍ତେ ଦେଖନ୍ତି କି ସେ ପାନର ପତ୍ର ବହୁତ ବଡ ହେଇଯାଇଥାଏ, ଆଉ ତା ତଳେ ସମ୍ପୂର୍ଣ୍ଣ ଗାଁ ଲୋକ ଛିଡା ହେଇଥାନ୍ତି, ଯାହା ଫଳରେ ପାଣିରେ ସେମାନେ ଓଦା ବି ହେଇନଥାନ୍ତି, ଆଉ ସେମାନେ ସମ୍ପୂର୍ଣ୍ଣ ରାତି ଏମିତି ହିଁ ସେଠି ଛିଡା ହେଇ ରହିଥାନ୍ତି। ତା ପରଦିନ ସକାଳେ ପାଗ ଟିକେ ଭଲ ହେଇଯାଇଥାଏ। ଏବେ ସବୁ ଲୋକ ବହୁତ ଆଶ୍ଚର୍ଯ୍ୟରେ ରଜନୀକୁ ତାର କୁହୁକ ପାନର ପତ୍ର ବିଷୟରେ ପଚାରନ୍ତି। ରଜନୀ ସମସ୍ତଙ୍କୁ କୁହେ କି କେମିତି ସିଏ ସେଇ ବେଙ୍ଗଟିକୁ ସାହାଯ୍ୟ କରିଲା, କେମିତି ସିଏ ବେଙ୍ଗଟିକୁ ପାଣିରୁ ରକ୍ଷା କରିଲା, ଆଉ ପରି କେମିତି ଆସି ଏ ପତ୍ର ତାକୁ ବରଦାନ ରୂପରେ ଦେଲେ, ଯାହା ଫଳରେ ସମସ୍ତେ ଆଜି ଉପକୃତ ହଉଛନ୍ତି।